ବାତ୍ୟ ଲହର ଯୋଗୁଁ ବର୍ତ୍ତମାନ ପୁରୀ ସହରର ପ୍ରଶାସନ ପାଇଁ ବର୍ତ୍ତମାନ ଦିନକୁ ଦିନ ଚିନ୍ତାର ବିଷୟ ପାଲଟିଛି। ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ପୁରୀରୁ ତିନି ଅଙ୍କ ଛୁଞ୍ଚି କରୋନା ପଜିଟିଭ ସଂଖ୍ୟା। ଯଦି ଆମେ ଦୁଇ ଦିନ ଆକଳନ ଦେଖିବା, ଗତକାଲି 500 ଉପରେ ବାହାରିଥିଲେ, ଆଜି ମଧ୍ୟ 533 ବାହାରିଛି, ଯାହାକି ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଆପଣ ଜାଣିଛନ୍ତି ଯେଉଁ 533 ଆଜି ପୁରୀରୁ ବାହାରିଛି, ତାର ଅଧାରୁ ଅଧିକ ପୁରୀ ପୌରାଞ୍ଚଳର ଅର୍ଥାତ୍ ପୁରୀ ସହରରୁ ଚିହ୍ନଟ ହେଉଛି। ତ ନିଶ୍ଚିତ ଭାବରେ ସପ୍ତାହାନ୍ତ ସଟ୍ଡାଉନର ଯେହେତୁ ଦ୍ୱିତୀୟ ଦିନ ଶନିବାର ରହିଛି, ଆପଣ ଜାଣିଛନ୍ତି ସମଗ୍ର ରାସ୍ତାଘାଟକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ କୌଣସି ଲୋକମାନେ ମଧ୍ୟ ଏଣେତେଣେ ଆସୁନାହାନ୍ତି। ଏବଂ ଯେଉଁ ବ୍ୟକ୍ତି ମାନେ ଯେଉଁ ସ୍ଥାନୀୟ ଅଧିବାସୀ ମାନେ ଆସୁଛନ୍ତି, ସେମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ଅପୂର୍ବ କଡ଼ା ଯାଞ୍ଚ କରାଯାଉଛି। ସେମାନେ ଯଦି ପୋଲିସ ପ୍ରଶାସନକୁ ସନ୍ତୁଷ୍ଟିଜନକ ଉତ୍ତର ଦେଉଛନ୍ତି, ତାହେଲେ ସେମାନଙ୍କୁ ଛଡ଼ା ହେଉଛି। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପୁରୀ ପୌରସଂସ୍ଥା ତରଫରୁ ବ୍ୟାପକ ସଚେତନ କରାହେଉଛି। ତ ନିହାତି ଭାବରେ ଆମେ କହିପାରିବା ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର ଅପୂର୍ବ କାରଣ ପାଲଟିଛି ପୁରୀ ସହର। ଯେହେତୁ ଆପଣ ଜାଣିଛନ୍ତି ଅପୂର୍ବ ଆଗକୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆସୁଛି, ଅକ୍ଷୟ ତୃତୀୟା ମଧ୍ୟ ମେ ମାସ 15 ତାରିଖରେ ଆସୁଛି ଏବଂ ଅକ୍ଷୟ ତୃତୀୟା ଠାରୁ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଗତ ବର୍ଷ ଯଦି ଆମେ ଦେଖିବା, ଯେହେତୁ କରୋନା ମହାମାରୀର ପ୍ରଥମ ଲହର ଚାଲିଥିଲା, ସେଥିପାଇଁ ଅକ୍ଷୟ ତୃତୀୟା ମଧ୍ୟ ଆପଣ ଜାଣିଛନ୍ତି ରଥକାଠ ଅନୁକୂଳ ହୋଇଥିଲା, ଶ୍ରୀମନ୍ଦିର ଭିତରେ ରଥକାଠ ଅନୁକୂଳ ହୋଇଥିଲା ଏବଂ ଚନ୍ଦନ ଯାତ୍ରା ମଧ୍ୟ ଶ୍ରୀମନ୍ଦିର ଭିତରେ ହୋଇଥିଲା ଏବଂ ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ସାରା ବିଶ୍ୱ ଦେଖିଲା, ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା। ତ ନିହାତି ଭାବରେ ବର୍ତ୍ତମାନ ସେହିଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଆଉ 5 ଦିନ ପରେ ଅର୍ଥାତ୍ ମେ ମାସ 6 ତାରିଖର ଗୋଟେ ପରବର୍ତ୍ତୀ ବୈଠକ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା କରାଯିବ। ସେଠାରେ ନିଷ୍ପତ୍ତି ହେବ ବାସ୍ତବରେ ଅକ୍ଷୟ ତୃତୀୟା ବାହାର ହେବ କି ନାହିଁ, ନା ଶ୍ରୀମନ୍ଦିର ଭିତରେ ପୁନର୍ବାର ଅକ୍ଷୟ ତୃତୀୟା ହେବ, ରଥଯାତ୍ରାର ରୂପରେଖ କ'ଣ ହେବ, ତାହା ତ ନିଶ୍ଚିତ ଭାବରେ ଅନିଶ୍ଚିତତା ଭିତରେ ଲାଗି ରହିଛି। ତ ନିହାତି ଭାବରେ ପୁରୀ ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯେହେତୁ 50ରୁ ଉର୍ଦ୍ଧ୍ୱ ସେବାୟତ ବର୍ତ୍ତମାନ କରୋନା ସଂକ୍ରମିତ ହେଲେଣି, ସେମାନଙ୍କ ପରିବାର ସଦସ୍ୟ, ଯୋତାଷ୍ଟାଣ୍ଡର କର୍ମଚାରୀ ଏବଂ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ 70ରୁ 80 ଜଣ କର୍ମଚାରୀ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଲେଣି। ତ ନିହାତି ଭାବରେ ସହରରେ ଯେଉଁଭଳି କରୋନାର ସଂକ୍ରମିତ ସଂଖ୍ୟା ହୁ ଅପୂର୍ବ ବଢ଼ି ଚାଲିଛି, ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ଯଦି ଆମେ କହିବା କୋଭିଡକୁ ମୁକାବିଲା କରିବାକୁ ମଧ୍ୟ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ଅଛି। ପୁରୀ ଜିଲ୍ଲା ଯକ୍ଷ୍ମା ଏବଂ ସଂକ୍ରାମକ ଚିକିତ୍ସାଳୟରେ 130 ସଜେଇ ବିଶିଷ୍ଟ ବେଡ୍ କରାଯାଇଛି, ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ରଖାଯାଇଛି, ଆୟୁଷର ବ୍ୟବସ୍ଥା କରାଯାଇଛି, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ପୁରୀରେ ଯେଉଁ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ରହିଛି ସମହରା ପାଖରେ, ସେଠାରେ ମଧ୍ୟ କହିପାରିବା ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ପୁରୀ ପ୍ରଶାସନ ପାଇଁ ଚିନ୍ତାଜନକ କାରଣ ପାଲଟିଛି, ଯେହେତୁ ପୁରୀରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଗକୁ ଅକ୍ଷୟ ତୃତୀୟା ଏବଂ ରଥଯାତ୍ରାର ବାସ୍ତବ ରୂପରେଖ କ'ଣ ହେବ, ତାହା ଏବେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି। ସେପଟେ ଅମାନିଆଙ୍କୁ ସାବାଡ କରିବା ପାଇଁ ପୁରୀ ପ୍ରଶାସନ କଠୋର ହେଇଛି ତ, କାରଣ ଗଞ୍ଜାମ, ସମ୍ବଲପୁର, ସୁବର୍ଣ୍ଣପୁର ଯେଉଁ ଚିତ୍ର ଆସି ପହଞ୍ଚୁଛି, ଇଭିନ୍ କଟକରୁ ମଧ୍ୟ, ଯେ ସେଠାରେ ଜିଲ୍ଲା ପ୍ରଶାସନ ତମାମ ବ୍ୟବସ୍ଥା ଲାଗୁ କରିଛି, କିନ୍ତୁ କିଛି ଅମାନିଆଙ୍କ ପାଇଁ ସେଠାରେ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତ ପୁରୀରେ ସେ ଅମାନିଆଙ୍କୁ ସାବାଡ କରିବା ପାଇଁ କ'ଣ ବ୍ୟବସ୍ଥା କରିଛି ପ୍ରଶାସନ? ନିଶ୍ଚିତ ଭାବରେ ଅପୂର୍ବ ଆମେ କହିପାରିବା ପୁରୀରେ ମଧ୍ୟ ଅମାନିଆଙ୍କୁ ସାବାଡ କରିବାକୁ ପୋଲିସ ପ୍ରଶାସନ ଦ୍ୱାରା କଡ଼ା ଯାଞ୍ଚ କରାଯାଉଛି। ଏପର୍ଯ୍ୟନ୍ତ ଆମେ ଯଦି କହିବା ପ୍ରାୟତଃ 200,000 ଟଙ୍କାର ଫାଇନ୍ ମଧ୍ୟ ଅମାନିଆଙ୍କ ଠାରୁ ଆଦାୟ କରିଗଲାଣି। ଯେଉଁମାନେ ମୁହଁରେ ମାସ୍କ ପରିଧାନ କରୁନାହାନ୍ତି, ଯେଉଁମାନେ କୋଭିଡ ଗାଇଡ୍ଲାଇନ୍କୁ ସିଧାସଳଖ ଅନୁପାଳନ କରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟାପକ ମାତ୍ରାରେ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ପୁରୀ ସହର ଲୋକମାନେ ଅପୂର୍ବ ସଚେତନ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି କଡ଼ା କଟକଣା ସତ୍ତ୍ୱେ ଆପଣ ଜାଣିଛନ୍ତି ଗୋଟେ ପଟେ ଶ୍ରୀମନ୍ଦିର ବନ୍ଦ ରହିଛି, ଅନ୍ୟପଟେ ଯେଉଁ 5ଟି ରାଜ୍ୟ ଯେଉଁ ମହାରାଷ୍ଟ୍ର, ଛତିଶଗଡ଼, କେରଳ, ପଞ୍ଜାବ ଏବଂ ମଧ୍ୟପ୍ରଦେଶ, ଏହି 5ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସିଧାସଳଖ ପୁରୀରେ କଟକଣା ଲାଗୁ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଅପୂର୍ବ ଯେଉଁଭଳି ଭାବେ ପୁରୀରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏହା ପୁରୀ ସହର ବିଷୟରେ ପୁରୀ ସହର ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏବଂ ଖାସ କରିକି ଆମେ କହିପାରିବା ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ପୁରୀ ସହର ସମସ୍ତ ଲୋକ ସଚେତନ ଅଛନ୍ତି, ଆବଶ୍ୟକ ପଡ଼ିଲେ ଘରୁ ବାହାରୁଛନ୍ତି, ନହେଲେ ଘରୁ ବାହାରୁ ନାହାନ୍ତି। କିନ୍ତୁ ଅମାନିଆଙ୍କ ଉପରେ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି।